ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ ନୂଆ ସଜବାଜ। ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ କୋଉ ବିଷୟରେ କହିବାକୁ ଯାଉଛି, ଆପଣମାନେ ସବୁ ଜାଣିସାରିବେଣି। ଆଜି ମୁଁ ଆମ ଓଡ଼ିଶାର ଗଣପର୍ବ ରଜ ପର୍ବ ବିଷୟରେ କିଛି କହିବାକୁ ଯାଉଛି। ରଜ ଶବ୍ଦଟି ରଜସ୍ୱାଳା ଶବ୍ଦରୁ ଆସିଅଛି। ରଜ ସାଧାରଣତଃ ଜୁନ୍ ମାସର ମଧ୍ୟଭାଗରେ ହୋଇଥାଏ। ପ୍ରତିବର୍ଷ ରଜ ପର୍ବକୁ 3 ଦିନ ଧରି ଆମର ଓଡ଼ିଶାବାସୀ ତଥା ଓଡ଼ିଶା ବାହାର ମଧ୍ୟ ଅନ୍ୟ ରାଜ୍ୟର ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ, ଏହିଭଳି ମୁଖ୍ୟତଃ 3 ଦିନ ହୋଇଥାଏ ପାଳନ। ତା ପରଦିନ ବସୁମତୀ ସ୍ନାନ ହୋଇଥାଏ। କାହିଁକି ଆମେ ଏହି ରଜ ପର୍ବକୁ ପାଳନ କରୁଛେ ଯଦି ଆମେ ଜାଣିବା, ତେବେ ଆମର ଆଗାମୀ ପିଢ଼ି ଏହି ରଜ ପର୍ବ ପାଳନ କରିବାକୁ ନିଶ୍ଚିତ ଚେଷ୍ଟା କରିବେ ଏବଂ ଆମର ପ୍ରକୃତିର ପରମ୍ପରା ବିଷୟରେ ଜାଣି ନିଜକୁ ଉଲ୍ଲସିତ କରିବେ। ଖରାଦିନ ଶେଷ ହୋଇଯାଉଥାଏ, ବର୍ଷାର ଆଗମନ ହେବାକୁ ଯାଉଥାଏ, ମୌସୁମୀ ପବନ ବହିବାକୁ ଯାଉଥାଏ। ଏହି ସମୟରେ ଆମର ରଜ ପର୍ବ ପାଳନ କରିବାକୁ ଲୋକମାନେ ପ୍ରୟାସ କରିଥାନ୍ତି। ପହିଲି ରଜ ଦିନ କୁଆଁରୀ ଝିଅମାନେ ହଳଦୀ ପାଣିରେ ଗାଧୋଇ ନିଜ କେଶକୁ ଅତି ସୁନ୍ଦର ଭାବରେ ପ୍ରସାଧନ କରିଥାନ୍ତି। ପୂର୍ବ ଦିନରୁ ସେମାନଙ୍କର ପୋଡ଼ପିଠା ତିଆରି ହୋଇଥାଏ ଏବଂ ପୋଡ଼ପିଠା ଏବଂ ଘାଣ୍ଟ ତରକାରୀ ଖାଇ ସେମାନେ ଅତି ଆନନ୍ଦର ସହ ପାନ, ରଜ ପାନ ଖାଇ ଦୋଳି ଖେଳିବାକୁ ଯାଇଥାନ୍ତି। ଆଉ କେତେକ କୁଆଁରୀ ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ମିଶି ଘରେ ବସି ସେମାନେ ଲୁଡ଼ୁପାଲି ଖେଳନ୍ତି, ତାସ ଖେଳନ୍ତି ଏବଂ ଝିଅମାନେ ମଧ୍ୟ ପୁଚି ଖେଳ ଖେଳିଥାନ୍ତି। ପୁଅ ପିଲାମାନେ କବାଡ଼ି ଖେଳିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ବାପା ଏବଂ ଭାଇମାନେ ବରଗଛ ଓହଳରେ କୁଆଁରୀ ଝିଅମାନଙ୍କ ପାଇଁ ଦୋଳି କରିଦେଇଥାନ୍ତି ପଟାରେ। ଝିଅମାନେ ସେଦିନ କୌଣସି କାମ ନ କରି ସେହି ଦୋଳି ପଟାରେ ବସି ଝୁଲନ୍ତି। ସୁନ୍ଦର ସୁନ୍ଦର ଗୀତ ଗାଇ ତାଙ୍କର ସମୟକୁ ଅତି ସୁନ୍ଦର ଭାବରେ ଅତିବାହିତ କରନ୍ତି। ରଜ ଶବ୍ଦଟି ରଜସ୍ୱାଳା ଶବ୍ଦରୁ ଆସିଅଛି। ନାରୀମାନେ ଯେଭଳି ରଜସ୍ୱାଳା ପରେ ଗର୍ଭଧାରଣର କ୍ଷମତା ଗ୍ରହଣ କରିଥାନ୍ତି, ସେହିଭଳି ପ୍ରକୃତି ରାଣୀ ଆମର ରଜସ୍ୱାଳା ହେବା ପରେ ସେ ତାର ଦେହରେ ମାଟି ଉପରେ ଶସ୍ୟ ଶ୍ୟାମଳା ଭରି ଦେଇଥାଏ ବର୍ଷା ଋତୁର ଆଗମନରେ। ତେଣୁ କୃଷକ ଭାଇମାନେ ମଧ୍ୟ ଏହି ରଜ 3 ଦିନ ନିଜକୁ ନିଜର ବିଶ୍ରାମ ନିଅନ୍ତି ଏବଂ ତାଙ୍କର କୃଷି ଯନ୍ତ୍ରପାତିକୁ ମଧ୍ୟ ସଜେଇକି ତାକୁ ପୂଜା ମଧ୍ୟ କରିଥାନ୍ତି। ସ୍ତ୍ରୀ ଲୋକମାନେ ସେମାନଙ୍କର ଶିଳ ଶିଳୁପୁଆକୁ ଅତି ସୁନ୍ଦର ଭାବରେ ସଫା କରି ତାକୁ ମଧ୍ୟ ପୂଜା କରିଥାନ୍ତି। ପହିଲି ରଜ ପୂର୍ବ ଦିନ ଠାରୁ ସେମାନେ ପରିବା କାଟି, ମସଲା ବାଟି, ପିଠଉ ବାଟି ସବୁ ଥୋଇ ଦେଇଥାନ୍ତି ଏବଂ ସେଇ ରଜ 3 ଦିନରେ ସେମାନେ କୌଣସି କାମ କରନ୍ତି ନାହିଁ, କାରଣ ନାରୀମାନଙ୍କର ମାନସିକ ସ୍ୱାସ୍ଥ୍ୟର ବିକାଶ ପାଇଁ ସେମାନେ କିଛି ଦିନ ବିଶ୍ରାମ ନେଇଥାନ୍ତି। କାରଣ ବର୍ଷକ 12 ମାସ ଏବଂ 13 ପର୍ବ। ଏଇ 12 ମାସ 13 ପର୍ବରେ ନାରୀମାନେ ଏତେ କାମ କରି କ୍ଳାନ୍ତ ହୋଇ ପଡ଼ିଥାନ୍ତି ଯେ ପ୍ରକୃତି ସେମାନଙ୍କ ପାଇଁ ରଜ ପର୍ବର ପ୍ରସ୍ତୁତି କରି ରଖିଥାଏ। ଯେଭଳି ମାଆକୁ, ନିଜର ଜନ୍ମଭୂମିକୁ ସମ୍ମାନ ଦିଆଯାଏ, ସେମିତି ପୁରୁଷମାନେ ନାରୀମାନଙ୍କର ମନକୁ ଖୁସି ରଖିବା ପାଇଁ, ପରିବାରର ସମସ୍ତ ଦାୟିତ୍ୱ ସେମାନଙ୍କୁ ଦେବା ପାଇଁ ସେମାନଙ୍କ ପାଇଁ ନୂଆ ଶାଢ଼ୀ କିଣି ଦେଇଥାନ୍ତି, ନୂଆ ପ୍ରସାଧନ ସାମଗ୍ରୀରେ ସେମାନଙ୍କୁ ସୁସଜ୍ଜିତ କରିଥାନ୍ତି। ଏହାପରେ ଆସିଯାଏ ଚତୁର୍ଥ ଦିନ ବସୁମତୀ ସ୍ନାନ। ବସୁମତୀ ସ୍ନାନରେ କୁଆଁରୀ ଝିଅ ଏବଂ ନାରୀମାନେ ଶୁଦ୍ଧ ସ୍ନାନ କରି ଆସି ଠାକୁର ଘରେ ପୂଜା କରିଥାନ୍ତି ଏବଂ ତାଙ୍କ ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିଥାନ୍ତି। କୃଷକ ଭାଇ ତାର କୃଷି କାର୍ଯ୍ୟ କରିବାକୁ ଯାଏ, କାରଣ ବର୍ଷା ପ୍ରାୟ ହେଇଯାଇଥାଏ। ସେ ଖୁସି ମନରେ ହଳୁଆ ଗୀତ ମଧ୍ୟ ଗାଇଥାଏ। ଜୟ ଜୟ ଜଗନ୍ନାଥ ହେ, ଜୟ ଚକାଆଖି, ମୋର ପରିବାରକୁ ହେ ତୁମ ଉପରେ ସମର୍ପି। ଏଇଭଳି ଗୀତ ଗାଇ ହଳୁଆ ଏବଂ କୃଷକମାନେ ତାଙ୍କର କୃଷି କାର୍ଯ୍ୟ ସମ୍ପାଦନ କରି ସାରା ସୃଷ୍ଟିକୁ ସୁନ୍ଦର ଭାବରେ ପାଳନ କରିଥାନ୍ତି। ଏତିକି କହି ମୁଁ ଆଜି ରଜ ପର୍ବ ବିଷୟରେ ସମାପ୍ତ କରୁଛି। ଏବଂ ଫ୍ରେଣ୍ଡସ୍ ମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେଇ କମେଣ୍ଟ କରିବେ। ଜୟ ଜଗନ୍ନାଥ।